ଭିଡ଼ିଓର ଥମ୍ନେଲ୍ ଓ ଟାଇଟେଲ୍ ଦେଖି ଆପଣମାନେ ବୁଝିସାରିଥିବେ ଆଜିର ବିଷୟବସ୍ତୁ କ'ଣ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କ୍ରିନ୍ରେ ଥିବା ଏହି ଭିଡ଼ିଓଟିକୁ ଆପଣମାନେ ଆଗରୁ ତ ନିଶ୍ଚୟ ଦେଖିଥିବେ, ଯାହା ଏବେ ଖୁବ୍ ଭାଇରାଲ ହେବାର ଲାଗିଛି। ତେବେ ଭିଡ଼ିଓଟିକୁ ଦେଖିସାରିଲା ପରେ ଏ ଛୁଆ ସମ୍ବନ୍ଧରେ ଆପଣମାନଙ୍କ ମନରେ କ'ଣ ବିଚାର ଆସୁଛି ଆମକୁ ପ୍ରଥମେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଯେଉଁ ଛୁଆକୁ ଆପଣମାନେ ଦେଖିଲେ, ସେ ଛୁଆ କୌଣସି ସାଧାରଣ ଛୁଆ ନୁହେଁ। ଛୁଆଟି ଦେଖିବାକୁ ଯେତିକି ଅଜବ ସେତିକି ଭୟଙ୍କର ମଧ୍ୟ। ପ୍ରଥମ ଥର ତ ସେ ଛୁଆକୁ ଯିଏ ବି ଦେଖିବ ତାର ଭୟରେ ପ୍ୟାଣ୍ଟ ଓଦା ହୋଇଯିବ। କିନ୍ତୁ ଭିଡ଼ିଓଟିରେ ସେ ଛୁଆର କାନ୍ଦ ଶୁଣି ମନେ ହେଉଛି ଯେପରି ସେ ଛୁଆ କାହାକୁ ଏକ ବିକଟାଳ ସ୍ୱରରେ ଡାକୁଛି। ପରନ୍ତୁ ଏହା ପଛର ସତ୍ୟତା ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ବାସ୍ତବରେ ଏହି ଛୁଆ ଓଡ଼ିଶାରେ ଜନ୍ମ ନେଇଛି ବୋଲି ଆପଣମାନେ ଆଗରୁ ଶୁଣିବାକୁ ପାଇଥିବେ, ଯାହାର ହସ୍ପିଟାଲ ଭିଡ଼ିଓ ଏବେ ପ୍ରତ୍ୟେକଟି ମୋବାଇଲ ମୋବାଇଲକୁ ଘୁରି ବୁଲୁଛି। ଭିଡ଼ିଓ ଦେଖି କେହି କେହି ଏ ଛୁଆକୁ ଭୂତ ଛୁଆ ବୋଲି କହୁଛନ୍ତି, ତ ଆଉ କେହି ରାକ୍ଷସ ଛୁଆର ଆଖ୍ୟା ଦେଇଛନ୍ତି। କିନ୍ତୁ ଭିଡ଼ିଓ ପଛର ବାସ୍ତବ ରୂପ କିଛି ଅଲଗା, ଯାହା ଶୁଣିବା ପରେ ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହେବେ। ଏହି ଘଟଣାଟି ଆଜକୁ ପ୍ରାୟ 6 ଦିନ ତଳେ ଯାଜପୁରର ଏକ ହସ୍ପିଟାଲରେ ଘଟିଛି। ତେଣୁ ସମ୍ପୂର୍ଣ୍ଣ ଘଟଣାଟି ଆପଣମାନଙ୍କୁ ବୁଝାଇବାକୁ ଯାଇ ଆମେ 2ଟି କ୍ୟାରେକ୍ଟର ନେଇଛୁ, ଯାହା ଆପଣଙ୍କୁ ଏହି ଭିଡ଼ିଓର ସତ୍ୟତା ପାଖରେ ପହଞ୍ଚାଇ ଦେବ। ସୁରେଶ ବାବୁ ଓ ତାଙ୍କ ସ୍ତ୍ରୀ ଉର୍ମିଳା ଦେବୀ ଯାଜପୁରରେ ରହନ୍ତି। ଗତ 6 ଦିନ ତଳେ ଉର୍ମିଳା ଦେବୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଗଲା, କିନ୍ତୁ ସେତେବେଳକୁ ଉର୍ମିଳା ଦେବୀ ପ୍ରାୟ 7 ମାସର ଗର୍ଭବତୀ ଥାନ୍ତି। ଅଚାନକ ଉର୍ମିଳା ଦେବୀଙ୍କର ପ୍ରସବ ଯନ୍ତ୍ରଣା ଦେଖି ସୁରେଶ ବାବୁ ତାଙ୍କ ପାଖ ଡାକ୍ତରଖାନାକୁ ନେଇଗଲେ। ସେଠାରେ ପହଞ୍ଚିବା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଲା। କିନ୍ତୁ ପ୍ରଥମ ଥର ଛୁଆଟିଏ ଜନ୍ମ ନେବା ପରେ ପରିବାରରେ ଖୁସିର ଲହରୀ ଖେଳିବା ପରିବର୍ତ୍ତେ ଭୟରେ ଏକ କଳା ବାଦଲ ପୁରା ପରିବାର ଉପରେ ଛାଇଗଲା। ଏପରିକି ହସ୍ପିଟାଲରେ ଥିବା ପ୍ରତ୍ୟେକଟି ରୋଗୀ ସମେତ ସେଠାକାର ଷ୍ଟାଫ ବି ସେ ଛୁଆକୁ ଦେଖି ଡରିଗଲେ, କାହିଁକି ନା ସେ ଛୁଆ କୌଣସି ସାଧାରଣ ଛୁଆର ଉପରେ ଜନ୍ମ ହୋଇନଥିଲା ଏବଂ ତାର କାନ୍ଦ ପୁରା ହସ୍ପିଟାଲର ପ୍ରତ୍ୟେକଟି କୋଣକୁ ଯେମିତି ସ୍ତବ୍ଧ କରିଦେଇଥିଲା। ବାସ୍ତବରେ ସେ ଛୁଆର ଶରୀର ଗଠନ ଠିକ୍ ଭାବରେ ହୋଇନଥିଲା। ଶରୀରରେ ମାଂସର ଗଠନ ଯେପରି ଖୋଳବା ସଦୃଶ ରହିଥିଲା, ଆଖି 2ଟା ରକ୍ତପିଣ୍ଡଳ ଭଳି ବାହାରକୁ ବାହାରିକି ଥିଲା, ଏପରିକି ପାଟିରେ ବଡ଼ ବଡ଼ ଦାନ୍ତ ସଦୃଶ ମାଢ଼ି ହେବା ସହ ଦେହସାରା ରକ୍ତରେ ଜୁଡ଼ବୁଡ଼ ହୋଇ ରହିଥିଲା। ହସ୍ପିଟାଲ ବେଡ୍ରେ ଏପରି ଏକ ଅସାଧାରଣ ଛୁଆକୁ ଦେଖି କେହି ବି ଲୋକ ସେ ୱାର୍ଡ଼ ପାଖକୁ ଗଲେ ନାହିଁ। ସଙ୍ଗେ ସଙ୍ଗେ ସେ ଛୁଆର ଭିଡ଼ିଓ ରେକର୍ଡିଂ କରିବାକୁ ଲାଗିଲେ। ଦେଖୁ ଦେଖୁ କିଛି କ୍ଷଣ ମଧ୍ୟରେ ସେ ଛୁଆର ଭିଡ଼ିଓ ସାରା ଓଡ଼ିଶାରେ ଚହଳ ପକାଇଦେଲା। ଏବେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ତ ନିଶ୍ଚୟ ଉଙ୍କି ମାରୁଥିବ, ଯଦି ହସ୍ପିଟାଲର କେହି ବି ଷ୍ଟାଫ କି ରୋଗୀ ସେ ଛୁଆ ପାଖକୁ ଯିବାକୁ ଡରୁଥିଲେ ତେବେ ତାର ଏହି ଭିଡ଼ିଓ ବନେଇଲା କିଏ? ଭାବିବା ବି ସ୍ୱାଭାବିକ କଥା। ତେବେ ଆପଣମାନେ ଏ ସମ୍ପର୍କରେ ଜମାରୁ ବି ଚିନ୍ତା କରନ୍ତୁନି, ଏହାର ବି ଉତ୍ତର ଅଛି ମୋ ପାଖରେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ବି ଉତ୍ତର ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ବାସ୍ତବରେ ଏହି ଭିଡ଼ିଓ ପଛରେ ଏକ ବିରାଟ ସତ୍ୟତା ଲୁଚି ରହିଛି। ଏ ଛୁଆଟି ପ୍ରକୃତରେ ଜନ୍ମ ନେଇଛି, କିନ୍ତୁ ନା ଏ ଛୁଆ କୌଣସି ଭୂତ ଛୁଆ ନା କୌଣସି ରାକ୍ଷସ ଛୁଆ, ଇଏ ଗୋଟିଏ ପ୍ରକାର ଅସାଧାରଣ ଛୁଆ। କାହିଁକି ନା ଏହି ଛୁଆ ଗୋଟିଏ ବଡ଼ ରୋଗରେ ପୀଡ଼ିତ, ଯାହା ମୁଖ୍ୟତଃ ପ୍ରେଗନେନ୍ସି ଟାଇମ୍ରେ ଶିଶୁକୁ ଜେନେଟିକାଲି ଡିସଅର୍ଡର୍ ପାଇଁ ହୋଇଥାଏ। ଏହି ରୋଗକୁ ମେଡିକାଲ ଟର୍ମରେ ହାର୍ଲେକୋଇନ୍ ଇଚିଥୋସିସ୍ କୁହାଯାଏ। ହାର୍ଲେକୋଇନ୍ ଇଚିଥୋସିସ୍ ଏପରି ଏକ ରୋଗ ଯେଉଁଥିରେ ଗର୍ଭସ୍ଥ ସନ୍ତାନ ଡେଲିଭରି ଟାଇମ୍ ପୂର୍ବରୁ ଜନ୍ମ ହୋଇଥାଏ, ଯାହାଫଳରେ ସେ ଏକ ପ୍ରିମାଚ୍ୟୁର ବେବି ଭାବରେ ଜନ୍ମଗ୍ରହଣ କରିଥାଏ, ଯେଉଁଥିରେ ତାର ଶରୀରର ଗଠନ ଠିକ୍ ଭାବରେ ହୋଇପାରିନଥାଏ। ତାର ଆଖି କାନ ନାକ ପାଟି ଏପରିକି ଶରୀରର ସ୍ନାୟୁ ମଧ୍ୟ ଶରୀରର ବାହାରେ ଏକ ଅସାଧାରଣ ରୂପରେ ରହିଥାଏ, ଯାହାଦ୍ୱାରା ସେ ଛୁଆକୁ ବହୁତ କଷ୍ଟ ହୋଇଥାଏ ଏବଂ ସେ ଠିକ୍ ଭାବରେ ନିଶ୍ୱାସ ବି ନେଇପାରିନଥାଏ। ତେଣୁ ସେ ଛୁଆ ଜନ୍ମ ହେବା ପରେ ବେଶୀ ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରେ ନାହିଁ, ଖୁବ୍ କମ୍ ସମୟ ଭିତରେ ତାର ମୃତ୍ୟୁ ହୋଇଯାଏ। ଏହି ରୋଗ 100%ରେ 3 ଜଣଙ୍କଠି ଦେଖାଯାଏ, ଯାହା ମୁଖ୍ୟତଃ ଜେନେଟିକ୍ସ ପାଇଁ ହୋଇଥାଏ। ଠିକ୍ ସେହିପରି ଆପଣମାନେ ଏବେ ଯେଉଁ ଛୁଆକୁ ଭିଡ଼ିଓ ମାଧ୍ୟମରେ ଦେଖିଲେ ସେ ବି ସେହି ରୋଗରେ ପୀଡ଼ିତ, ଯେଉଁଥିପାଇଁ ତାର ଶରୀରର ବାହ୍ୟ ଗଠନ ସଠିକ୍ ଭାବରେ ହୋଇପାରିନି, ସେଥିପାଇଁ ସେ ଦେଖିବାକୁ ଏତେ ଅଜୀବ ଓ ଭୟଙ୍କର ଦେଖାଯାଉଛି, ଯାହାକୁ ଲୋକେ ଭୂତ ଛୁଆର ଆଖ୍ୟା ଦେଇଛନ୍ତି।
ତେଣୁ ଆପଣମାନେ ଜାଣି ରଖନ୍ତୁ, ଏ ଛୁଆ କୌଣସି ପ୍ରକାର ଭୂତ ଛୁଆ ନୁହେଁ, ବରଂ ଇଏ ଗୋଟିଏ ଅସାଧାରଣ ଛୁଆ ଯାହାକି ପ୍ରିମାଚୁରଲି ଜନ୍ମ ନେଇଛି। ଯଦି ଏହି ଭିଡ଼ିଓ ପଛର ସତ୍ୟତା ଆପଣମାନେ ବି ନିଜେ ଜାଣିବାକୁ ଚାହାନ୍ତି, ତେବେ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହ ବହୁ ପରିମାଣରେ ଏହାକୁ ସେୟାର କରନ୍ତୁ, ଯାହାଫଳରେ ଏପରି ମାନସିକତା ଠାରୁ ଲୋକେ ଦୂରେଇ ରହିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ ଏମିତି ଆଉ କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ଅପ୍ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ତଥ୍ୟପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।